ଯୋଡ଼ା ବ୍ଲକ ଅଧୀନ ଦେଓଝର ପଞ୍ଚାୟତରେ ଟାଟା ଷ୍ଟିଲ୍ ପରିଚାଳିତ କାଟାମାଟି ଲୌହ ଖଣିରୁ ଆସନ୍ତା ଫେବୃଆରୀ 4 ତାରିଖରୁ ପରିବହନ କାର୍ଯ୍ୟକୁ ସ୍ଥାନୀୟ ଖଣି ପ୍ରଭାବିତ ମୁର୍ଗାବେଡ଼ା, ମହାଦେବ ନସା, ଦେଓଝର, ଠାକୁରାଣୀ ଓ ଦାଲାବିରି ଗ୍ରାମବାସୀ ବନ୍ଦ କରିବା ନେଇ ସୋମବାର ଖଣି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ଖଣିରୁ ଅଧିକ ଖଣିଜ ସମ୍ପଦ ଉତ୍ତୋଳନ ନେଇ 2016 ଅନୁଷ୍ଠିତ ଗ୍ରାମସଭାରେ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚୁକ୍ତିନାମାକୁ କମ୍ପାନୀ କର୍ତ୍ତୃପକ୍ଷ ଦୀର୍ଘ 4 ବର୍ଷ ପରେ ମଧ୍ୟ ଅଣଦେଖା କରି ଆସୁଛନ୍ତି। ଚୁକ୍ତି ମୁତାବକ ପ୍ରଥମ 2 ବର୍ଷ ମଧ୍ୟରେ ଖଣି ପ୍ରଭାବିତ ଗ୍ରାମର 30 ଜଣଙ୍କୁ ଏବଂ ପରବର୍ତ୍ତୀ 5 ବର୍ଷରେ 70 ଜଣଙ୍କୁ ମିଶାଇ ମୋଟ 100 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କଥା। ଦୀର୍ଘ 4 ବର୍ଷ ପରେ ଜଣକୁ ବି ସ୍ଥାୟୀ ନିଯୁକ୍ତି ମିଳିନଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ପାରିପାର୍ଶ୍ୱିକ ଉନ୍ନତିକୁ ମଧ୍ୟ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଖଣି ଖନନ ଯୋଗୁଁ ସମଗ୍ର ଦେଓଝର ପଞ୍ଚାୟତବାସୀ ପ୍ରଦୂଷଣ ଯନ୍ତ୍ରରେ ଛଟପଟ ହେଉଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଦ୍ୟୁତ କଥା ନ କହିବା ଭଲ। ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ ସ୍ଥାୟୀ ନିଯୁକ୍ତି ସମେତ ସ୍ଥାନୀୟ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଡିସେମ୍ବର 23 ତାରିଖରୁ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣରେ ସାମିଲ ହୋଇଥିଲେ ହେଁ ଶାସକ ଦଳ ନେତା ଓ ଜିଲ୍ଲା ପ୍ରଶାସନକୁ ହାତ କରି କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନକାରୀକୁ ସମ୍ପୂର୍ଣ୍ଣ ଅଣଦେଖା କରି ଆସୁଛନ୍ତି। ଆସନ୍ତା 3 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 4 ତାରିଖରୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ଲକ୍ଷ୍ୟରେ ଖଣିର ଲୁହାପଥର ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଚମ୍ପୁଆ, ବଡ଼ବିଲ ତହସିଲଦାର, SDPO ବଡ଼ବିଲ ଓ ଯୋଡ଼ା ଥାନା ଅଧିକାରୀଙ୍କ ମଧ୍ୟ ଆନ୍ଦୋଳନକାରୀଙ୍କ ପକ୍ଷରୁ ଅବଗତ କରାଯାଇଛି। ନିରଞ୍ଜନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ ନ୍ୟୁଜ୍। ସେଠିକା ଲୋକାଲ ବାସିନ୍ଦାମାନଙ୍କୁ ଚାକିରି ଦେବ ବୋଲି ପ୍ରଥମ ବର୍ଷରେ 30 ଏବଂ ତା ପର ବର୍ଷରେ 70 ଏମିତି କରି 100 ଜଣଙ୍କୁ ଚାକିରି ଦେବା କଥା ପରମାନେଣ୍ଟ ଚାକିରି, ବିଲକୁଲ କୌଣସି ପରମାନେଣ୍ଟ ଚାକିରି ଦେଇନାହିଁ। ଏବଂ ତାକୁ ଛାଡ଼ିକି ଠିକାଦାରମାନେ ଯେଉଁ ଅଛନ୍ତି, ଠିକାଦାରୀ ବ୍ୟବସ୍ଥାରେ ମଧ୍ୟ ସେମାନେ ପ୍ରଥମ ପ୍ରିଫରେନ୍ସ ଦେବେ ଲୋକାଲ ଲୋକଙ୍କୁ, ସେମାନେ ଗୋଟେ ଗୋଷ୍ଠୀ କରାଯାଇନି। ତେଣୁ 23 ତାରିଖ ଯେଉଁ ଲୋକମାନେ ବସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦାବିକୁ ସରକାର ବିଲକୁଲ ଯେମିତିକି ଏଜେଣ୍ଟ କମ୍ପାନୀର ସାଜିଛି, ବା ଆପଣ ଦଲାଲ ମଧ୍ୟ କହିପାରିବେ, ବା କମ୍ପାନୀ ମଧ୍ୟ କହୁଛି ଯେ ଇଏ ସମସ୍ତେ ଯେଉଁ ଅଛନ୍ତି ଅଫିସରମାନେ ତାଙ୍କୁ ଆମେ ପକେଟରେ ଧରିକି ବୁଲୁଛୁ। ତେଣୁ ସିଏ ଯେଉଁ ପକେଟରୁ ଧରିକି ବୁଲୁଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ। ଯଦି ସରକାର ଶୁଣୁନାହିଁ ଏବଂ ଟିସ୍କୋ ଶୁଣୁନାହିଁ,